गुड मॉर्निंग पिला माने आज अध्याय समस्त को स्वागत। चतुर्थ अध्याय पंचम पाठर कंटिन्यूएशन रे आज हम पढ़िबा रास्ता घाट और परिवहन व्यवस्था किपरि ओडिसा रे रास्ता घाट और परिवहन पई विभिन्न प्रकार कार्यक्रम करा जायथिला। कृषि शिल्प पर्यटन और सामाजिक ऐक्य पई उन्नत गमनागमन और परिवहन व्यवस्था निहाती आवश्यक। उन्नत मानर रास्ता घाट गमनागमन व्यवस्था को सुगम करिथाय और गंतव्य स्थान रे पहुंचिया पई समय अवधि को ह्रास करिथाय। स्वाधीनता बेलू ओडिशार रास्ता घाटर अवस्था शोचनीय थिला। एपरिकी जातीय राजपथ रे नदी मानक उपरे पक्का पोल मध्य नथिला। रास्ता गुड़िकर श्रेणी विभाग निम्नोक्त प्रकार रही। देख महानदी पोल एपरि प्रकार थिला। देख भलसे बंध करा जाई नथिला ठीक से। तो जाति रास्ता गुड़िकर श्रेणी विभाग एपरि भाव करा जायछि। प्रथमे कोन होछि जातीय राजपथ, 2 रे राज्य राजपथ, 3 रे मुख्य जिला रास्ता, 4 रे अन्य जिला रास्ता, 5 रे एक्सप्रेस रास्ता, 6 रे म्युनिसिपल रास्ता, 7 रे जंगल रास्ता, 8 रे ग्राम पंचायत रास्ता। 8 प्रकारर श्रेणी विभाग करा जायछि। बुझिलो। ओडिसा देई जाइतिबा राजपथर संख्या थिला 5। ओडिसा देई जो राजपथ जाइतला तार संख्या थिला केते 5 नंबर जातीय राजपथ। वर्तमान एही संख्या 22 रे पहुंचिछि। अर्थात ओडिसा दे की राजपथर संख्या थिला 5 अर्थ ओडिसा दे की 5टा राजपथ थिला। माने 1 2 3 4 5 5टा राजपथ थिला। सेही परी वर्तमान एहार संख्या 22टा रे पहुंचिछि। ओडिसा रे एही जातीय राजपथ गुड़िकर दैर्घ्य होछि 4510 किलोमीटर। जातीय राजपथ नंबर 16 नंबर जातीय राजपथ। एटा सब शॉर्ट क्वेश्चन प्रत्येक पड़िबो तो मने रख। जातीय राजपथ नंबर 16 लक्ष्मणनाथ रु बालेश्वर, बालेश्वर रु भद्रक, भद्रक रु कटक, कटक रु भुवनेश्वर, भुवनेश्वर रु बरहमपुर। टोटाली किलोमीटर केते 443.81 किलोमीटर। 443.81 किलोमीटर जाइछि लंबीछि। जातीय राजपथ 316 भुवनेश्वर रु कोणार्क, कोणार्क रु पुरी, पुरी रु सातपड़ा पर्यंत लंबीछि। ताहार दैर्घ्य होछि केते 145 किलोमीटर। जातीय राजपथ 516 ब्रह्मपुर रु गोपालपुर पर्यंत लंबीछि। ताहार दैर्घ्य होछि 6 किलोमीटर। 4 नंबर रे आछि जातीय राजपथ 18 जोटा झारपोखरिया ठारू बारीपदा, बारीपदा रु बालेश्वर पर्यंत लंबीछि जोटा होछि 80 किलोमीटर। जातीय राजपथ 20 चंपुआ रु परसोरा, परसोरा रु पाणीकोली जाय लंबीछि। सेटार दैर्घ्य होछि केते 174.5 किलोमीटर। जातीय राजपथ 520 लंबीछि परसोरा रु राजमुंडा। सेटार दैर्घ्य होछि 108.5 किलोमीटर। जातीय राजपथ 26 बरगढ़, बरगढ़ रु बलांगीर, बलांगीर रु भवानीपाटना, भवानीपाटना रु नवरंगपुर, नवरंगपुर रु बोरीगुमा, बोरीगुमा रु जयपुर, जयपुर रु कोरापुट, कोरापुट रु सुकिंग जाय लंबीछि। तार दैर्घ्य होछि 436 किलोमीटर। बुझि पाइलो। जातीय राजपथ 49 कनकतोरा रु देवगढ़, देवगढ़ रु पाल्लहड़ा, पाल्लहड़ा रु केन्दुझर, केन्दुझर रु जामसा पर्यंत लंबीछि जहार दैर्घ्य होछि 429 किलोमीटर। जातीय राजपथ 149 पाल्लहड़ा रु पितिरी, पितिरी रु बंरपाଳ जाय लंबीछि जहार दैर्घ्य होछि केते 184 किलोमीटर। जातीय राजपथ 53 लुहुरटाटी रु संबलपुर, संबलपुर रु देवगढ़, देवगढ़ रु तालचेर, तालचेर रु चंडीखोल, चंडीखोल रु पारादीप पर्यंत लंबीछि जहार दैर्घ्य होछि केते 524.5 किलोमीटर। बुझि पाइलो। जातीय राजपथ 353 नुआपड़ा रु खरियार पर्यंत लंबीछि जहार दैर्घ्य होछि 80.2 किलोमीटर। जातीय राजपथ 55 जोटा कटक रु अनुगुल, अनुगुल रु संबलपुर जाय लंबीछि जहार दैर्घ्य होछि 226 किलोमीटर। जातीय राजपथ 57 जोटा बलांगीर रु खोर्धा जाय लंबीछि जहार दैर्घ्य होछि 300 किलोमीटर। जातीय राजपथ 59 बा 59 खरियार रु दारिंगबाड़ी, दारिंगबाड़ी रु ब्रह्मपुर जाय लंबीछि जहार दैर्घ्य होछि केते 351 किलोमीटर। जातीय राजपथ 63 जोटा कोटपाल रु बोरीगुमा जाय लंबीछि जहार दैर्घ्य होछि केते 41.5 किलोमीटर। जातीय राजपथ 143 वीरमित्रपुर रु राजमुंडा, राजमुंडा रु बारकोट जाय लंबीछि जहार दैर्घ्य होछि केते 126 किलोमीटर।
ଜାତୀୟ ରାଜପଥ 220 ତିରିଙ୍ଗି, ତିରିଙ୍ଗିରୁ ରାଜଗାଙ୍ଗପୁର, ରାଜଗାଙ୍ଗପୁରରୁ ଯଶୀପୁରରୁ ଢେଙ୍କିକୋଟ ପର୍ଯ୍ୟନ୍ତ ଲମ୍ବିଛି, ଯାହାର ଦୈର୍ଘ୍ୟ ହେଉଛି 125.5 କିଲୋମିଟର। ଜାତୀୟ ରାଜପଥ 153 ଖ ସରପାଲରୁ ନାକ୍ଟି ଦେଉଳ, ନାକ୍ଟି ଦେଉଳରୁ ରେଢ଼ାଖୋଲରୁ ବୌଦ୍ଧ ଯାଏ ଲମ୍ବିଛି, ଯାହାର ଦୈର୍ଘ୍ୟ ହେଉଛି କେତେ 118.4 କିଲୋମିଟର। ଜାତୀୟ ରାଜପଥ 157 ପୁରୁଣା କଟକରୁ ଫୁଲବାରୀ, ଫୁଲବାରୀରୁ କଳିଙ୍ଗା, କଳିଙ୍ଗାରୁ ଭଞ୍ଜନଗର, ଭଞ୍ଜନଗରରୁ ଆସିକା ଯାଏ ଲମ୍ବିଛି, ଯାହାର ଦୈର୍ଘ୍ୟ ହେଉଛି 159 କିଲୋମିଟର। ଜାତୀୟ ରାଜପଥ 326 ଆସିକାରୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, କୋରାପୁଟରୁ ଜୟପୁର, ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ ଯାଏ ଲମ୍ବିଛି, ଯାହାର ଦୈର୍ଘ୍ୟ ହେଉଛି 513.7 କିଲୋମିଟର। ଜାତୀୟ ରାଜପଥ 130 ଗ ଛତିଶଗଡ଼ ସୀମା ଠାରୁ ବଳଦିଆ ମାଲ ଯାଏ ଲମ୍ବିଛି, ଯାହାର ଦୈର୍ଘ୍ୟ ହେଉଛି 103 କିଲୋମିଟର। ଜାତୀୟ ରାଜପଥ 326 କ ମୋହନାରୁ ପାରଳାଖେମୁଣ୍ଡି ଯାଏ ଲମ୍ବିଛି, ଯାହାର ଦୈର୍ଘ୍ୟ ହେଉଛି କେତେ 20 କିଲୋମିଟର। ବୁଝିପାରିଲ? ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁ ଗହଳିରେ ଅନେକ ପକ୍କା ରାସ୍ତା ନିର୍ମାଣ କରାଯାଇପାରିଛି। ପ୍ରତି ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣରେ ଯଥେଷ୍ଟ ଅଗ୍ରଗତି ହାସଲ କରାଯାଇପାରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ପ୍ରମୁଖ ସହରମାନଙ୍କର ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକୁ ଉନ୍ନତ ମାନର ଓ ପ୍ରଶସ୍ତ କରାଯାଇଛି। ଗମନାଗମନ ଓ ପରିବହନର ଉନ୍ନତି ଯୋଗୁଁ ଉଭୟ କୃଷି ଓ ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ବୁଝିପାରିଲ? ଅର୍ଥାତ୍ ରେଳପଥରେ କିପରି ବିକାଶ ହେଇଥିଲା ଦେଖ। ଭାରତରେ ରେଳପଥ ଆରମ୍ଭ ହୋଇଥିଲା 1853 ମସିହାରେ। ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା 1897 ମସିହାରେ। ସେହି ବର୍ଷ ଧାନମଣ୍ଡଳ, କୋଲାଘାଟ ଓ ଖୋର୍ଦ୍ଧା ରୋଡ, ରାଜମହେନ୍ଦ୍ରୀ ମଧ୍ୟରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। କ'ଣ? ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା କେବେ? 1897 ମସିହାରେ। ବୁଝିପାରିଲ? ଭାରତରେ କେବେ ହେଇଥିଲା ରେଳପଥ ଆରମ୍ଭ? 1853 ମସିହାରେ। ବୁଝିପାରିଲ? ସେତେବେଳେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ ଥିଲା 358 କିଲୋମିଟର। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ ଥିଲା ମାତ୍ର 914 କିଲୋମିଟର। ବୁଝିପାରିଲ? ଏଇଟା ଭୁବନେଶ୍ୱରର ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ, ଯୋଉଟା ତମର ଅଛି କୋଉଠି ତମର ଦେଖିବ ଆଚାର୍ଯ୍ୟ ବିହାର ପାଖାପାଖି, ଯୋଉଟା ଭୁବନେଶ୍ୱରର ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ରୂପରେ ପରିଚିତ। ବୁଝିଲ? 1996 ମସିହା ଅଗଷ୍ଟ 8 ତାରିଖରେ ପୂର୍ବତଟ ରେଳପଥ ଶୁଭ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଦେବଗୌଡ଼ା, ସିଏ ଦେଇଥିଲେ ପୂର୍ବତଟ ରେଳପଥର ଶୁଭ 1996 ମସିହାରେ ଅଗଷ୍ଟ 8 ତାରିଖରେ। 2003 ଏପ୍ରିଲରେ ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟାଳୟ ସହିତ ଏହି କାର୍ଯ୍ୟକ୍ରମ ହେଲା। ବୁଝିପାରିଲ? ବର୍ତ୍ତମାନ ଭାରତରେ 16ଟି ରେଳବାଇ ଜୋନ୍ ଅଛି। ଏଥିମଧ୍ୟରୁ ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ ଗୋଟିଏ। 16ଟା ଭାରତରେ ରେଳବାଇ ଜୋନ୍ ଅଛି। ଏଥି ମଧ୍ୟରୁ ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ ଗୋଟେ ରହୁଛି, ଯୋଉଟା ଭୁବନେଶ୍ୱରର ରେଳବାଇ ଜୋନ୍। ଏହା ଅଧୀନରେ ସମ୍ବଲପୁର, ଖୋର୍ଦ୍ଧା ରୋଡ ଓ ୱାଲଟିୟର ଡିଭିଜନ କାର୍ଯ୍ୟ କରୁଛି। ଇତିମଧ୍ୟରେ ଦୈତାରୀ ବାଂଶପାଣି ରେଳ ରାସ୍ତା ପ୍ରକଳ୍ପଟି କାର୍ଯ୍ୟ ସରିଛି। ଦୈତାରୀ ବାଂଶପାଣି ରେଳ ରାସ୍ତା ପ୍ରକଳ୍ପ ଯୋଉଟା କି କାର୍ଯ୍ୟ ସରିଛି। ଲାଞ୍ଜଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ଭବାନୀପାଟଣା ପର୍ଯ୍ୟନ୍ତ ଶେଷ ହୋଇଛି। ଓଡ଼ିଶାରେ ନିର୍ମାଣାଧୀନ ଅନ୍ୟ ପ୍ରମୁଖ ରେଳପଥ ପ୍ରକଳ୍ପ ଗୁଡ଼ିକ ହେଲା କ'ଣ? ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ ଓ ତାଲଚେର ବିମଳାଗଡ଼ ରେଳପଥ। ଏସବୁ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେଲେ ଓଡ଼ିଶାର ଗମନାଗମନ ଓ ପରିବହନ ବ୍ୟବସ୍ଥାର ଉନ୍ନତି ହେବ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପୋଦ୍ୟୋଗୀ ମାନେ ଆଗ୍ରହ ପ୍ରକାଶ କରିବେ। ବୁଝିପାରିଲ? ବର୍ତ୍ତମାନ ଆମେ ପଢିବା ବିମାନ ବନ୍ଦର ଓ ପୋତାଶ୍ରୟ। ଭୁବନେଶ୍ୱରରେ ଅବସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଠାରୁ ଭାରତର ବଡ଼ ବଡ଼ ସହରକୁ ବିମାନ ସେବା ଉପଲବ୍ଧ ହେଉଛି। ଆମଦାନୀ ଓ ରପ୍ତାନୀର ସୁବିଧା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଏକ କଷ୍ଟମସ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି। ବୁଝିପାରିଲ? କଷ୍ଟମସ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି କୋଉଟାକୁ? ବିଜୁ ପଟ୍ଟନାୟକ ବିମାନ ବନ୍ଦରଟାକୁ। 1995 ମସିହା ଅଗଷ୍ଟ ମାସ ଠାରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟରତ ହେଉଛି। 1995 ମସିହା ଠାରୁ ଏଠାରେ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି। ଭୁବନେଶ୍ୱର ଏକ ଆନ୍ତର୍ଜାତିକ ବିମାନ ବନ୍ଦର ରୂପରେ କାର୍ଯ୍ୟ କରୁଛି।
ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ଅନେକ ସହରକୁ ସଂଯୋଗ କରୁଛି। ଏହା ବ୍ୟତୀତ ଓଡ଼ିଶାରେ 9ଟି ବିମାନ ଅବତରଣ କେନ୍ଦ୍ର ଓ 16ଟି ହେଲିପ୍ୟାଡ୍ ଅଛି। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପାରାଦୀପ ବନ୍ଦରର ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ଏଠାରୁ ଲୁହାପଥର ରପ୍ତାନି ହୋଇପାରୁଥିଲା। ଏହା ଏକ ଗଭୀର ପୋତାଶ୍ରୟ ହୋଇଥିବାରୁ ଏହାକୁ ବଡ଼ ବଡ଼ ଜାହାଜ ଆସିବା ସମ୍ଭବ ହେଉଥିଲା। 1971ରୁ 72 ମସିହାରେ ଏହି ବନ୍ଦର 19 ଲକ୍ଷ ଟନ୍ ପଣ୍ୟ କାରବାର କରିଥିଲା। ସମୟକ୍ରମେ ପାରାଦୀପରେ ବର୍ଥ ସଂଖ୍ୟା ବଢ଼ିଲା, ପଣ୍ୟ କାରବାର ମଧ୍ୟ ବଢ଼ିଲା। 1975 ମସିହାରେ ପାରାଦୀପକୁ ରେଳପଥ ସହିତ ସଂଯୁକ୍ତ କରାଗଲା। ଏହି ବନ୍ଦରକୁ ଭିତ୍ତି କରି ପାରାଦୀପର ନିକଟବର୍ତ୍ତୀ ଅଞ୍ଚଳରେ କେତେକ କଳକାରଖାନା ପ୍ରତିଷ୍ଠା କରାଗଲା। ପାରାଦୀପ ଫସ୍ଫେଟ୍ କାରଖାନା ସେଥିମଧ୍ୟରୁ ଅନ୍ୟତମ। ପାରାଦୀପଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି। ସମୟକ୍ରମେ ପାରାଦୀପ ବନ୍ଦରର କାରବାର ବୃଦ୍ଧିପ୍ରାପ୍ତ ହେଉଛି। ପାରାଦୀପକୁ ଛାଡ଼ି ଓଡ଼ିଶା ଉପକୂଳରେ ଆଉ କେତୋଟି ବନ୍ଦର କାର୍ଯ୍ୟକ୍ଷମ ହେଉଛି। ସେଥିମଧ୍ୟରୁ ଗୋପାଳପୁର ବନ୍ଦର 1987 ମସିହାଠାରୁ ଏକ ମଧ୍ୟମ ଶ୍ରେଣୀର ବନ୍ଦର ଭାବରେ କାର୍ଯ୍ୟ କରୁଛି। ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ ସମ୍ଭବ ହେଉଛି। ଟାଟା କମ୍ପାନୀ ଧାମରାଠାରେ ଏକ ବୃହତ୍ ବନ୍ଦର ମଧ୍ୟ ନିର୍ମାଣ କରିଅଛି। ବୁଝିପାରିଲ ପୋତାଶ୍ରୟର। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ବିଦ୍ୟୁତ୍ ଶକ୍ତିରେ ଓଡ଼ିଶାରେ କିପରି ଉନ୍ନତି ଏବଂ ଅଗ୍ରଗତି ହେଇଥିଲା ସେଇ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।